ପୁଣି ଚଣି ଭଣ୍ଡ ବାବାଙ୍କ ଆବିର୍ଭାବ। ତଥା କଥିତ ଭଣ୍ଡ ବାବା ଚେଲାଙ୍କୁ ଧରି ଚଳାଇଥିଲେ ନିଜର ହାକିମାତି। ଭଣ୍ଡ ବାବାଙ୍କ ମନ୍ଦିରରେ ପୂଜା ବି ପାଉଥିଲା ବାବା। ଏଭଳି ଏକ ଭଣ୍ଡ ବାବାଙ୍କ କଳା କାରନାମା କୁଜଙ୍ଗ ବ୍ଲକ ସନ୍ତରା ଗାଁରେ ଦେଖିବାକୁ ମିଳିଛି। ବେକରେ ତୁଳସୀ ମାଳ ସହ ଭଣ୍ଡ ବାବାର ମଧ୍ୟ ଆଳତି କରାଯାଉଥିଲା। ଦୀର୍ଘ ଦିନ ଧରି ଏଭଳି କାରନାମା କରି ଆସିଥିଲା ଭଣ୍ଡ ହଂସ ବାବା। ତେବେ ସ୍ଥାନୀୟ ଲୋକେ ଭଣ୍ଡ ବାବା ଓ ତାର ସହଯୋଗୀଙ୍କ କଳା କାରନାମା ପାଇଁ ସନ୍ଦେହ କରି ଘେରିବା ସହ ପୋଲିସ ଓ ପ୍ରଶାସନ ନିକଟରେ ଅଭିଯୋଗ କଲେ। ଖବର ପାଇ ପୋଲିସ ଟିମ୍ ଓ ପ୍ରଶାସନ ଚଢ଼ାଉ କରିବା ପୂର୍ବରୁ ଚମ୍ପଟ ମାରିଲା ଭଣ୍ଡ ହଂସ ବାବା। ଏବେ ଭଣ୍ଡ ହଂସ ବାବାର ତିନି ଜଣ ଚେଲା ଅଟକ ଥିବା ବେଳେ ପୋଲିସ ଭଣ୍ଡ ବାବାକୁ ଖୋଜୁଛି। ବାବାଙ୍କ ଇଚ୍ଛା ନଥିଲେ କେ ଚବଡ଼ି ସ୍ପର୍ଶ କରିପାରିବେନି। ଆପଣ ଜାଣିଛନ୍ତି ବାବା କ'ଣ ଭାବୁଛନ୍ତି ଯେ ପରମ୍ପରା ତାଙ୍କର ବହୁତ କିଛି ଅଛି। ନିଜ ପୁଣ୍ଟାକୁ ବାହାର କରି ଗଛ ରଖିଛନ୍ତି, ଏମିତି କେଉଁ ଚମତ୍କାର ଦେଖିନାହାନ୍ତି। ଏଇ ମାଟି ଆଗକୁ ଦେଖେଇବ ଆପଣଙ୍କର ମଙ୍ଗଳ କରି, ଆପଣ ପିଲାମାନଙ୍କର ମଙ୍ଗଳ କରିବ। ଆପଣ ମୋତେ କହୁଛନ୍ତି ମୁଁ ଖରାପ ଭାବୁନି, ମୁଁ ମାଲିକ ଇଚ୍ଛା ସତ ସତ ବୁଝିଲ ସଚ ସଚ ଝୁଟ ଝୁଟ। ବାବା ବର୍ତ୍ତମାନ କୁଆଡ଼େ ଗଲେ? ମେ ଆୟା ହୁମେ ବର୍ତ୍ତମାନ ବାବା କୁ ଉଠିଛନ୍ତି? ହଉ ବାବା, ଯେ ବାବାକୁ ପୂଜା କରାହଉଥିଲା ହଂସ ବାବା ନା କ'ଣ କହୁଛନ୍ତି? ଅଛନ୍ତି, କାହା କେଉଁଠି ଅଛନ୍ତି? ଆମେ ଦାବି କରୁଛୁ ଯେ ଏଠି ସାଇ ମନ୍ଦିରରେ ସାଇଙ୍କ ପୂଜା ଯଦି ନ ହବ, କୌଣସି ହଂସନାଥ ବାବାଙ୍କର ବି ପୂଜା ହେଇପାରିବନି। ଏଠି ଏଠି କୌଣସି ପୂଜା ହେଇପାରିବନି, ମନ୍ଦିର ବନ୍ଦ କରାଯିବ, ଫଟୋ ହଟା ହବ, ଯୋଉଦିନ ସାଇଙ୍କର ପୂଜା ହବ ସେଇଦିନ। ପ୍ରଶ୍ନ ଉଠୁଛି, ଭଣ୍ଡ ସାରଥି ପରେ ଭଣ୍ଡ ବାବାମାନଙ୍କ କଳା ସାମ୍ରାଜ୍ୟ ପର୍ଦ୍ଦାଫାସ ହୋଇଥିଲା। ଲୋକଙ୍କୁ ଭ୍ରମିତ କରି ବାବାଙ୍କ ଆଲିସାନ ବଙ୍ଗଳାରେ ଅୟସ କରୁଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସାରା ରାଜ୍ୟରେ ଭଣ୍ଡ ବାବାର କଳା କାରନାମା ସାମ୍ନାକୁ ଆସିଥିଲା। ତଥାପି ଭଣ୍ଡ ହଂସ ବାବା ଭଳି ଭଣ୍ଡ ଠକ ଏବେ ବି ନିଜକୁ ତଥା କଥିତ ଭଗବାନ ରୂପ ସଜେଇ ଲୋକଙ୍କୁ ଭ୍ରମିତ କରିବା ସହ ଲୁଟୁଥିଲେ। ପ୍ରଶ୍ନ ଉଠୁଛି, ଭଣ୍ଡ ବାବାଙ୍କ କଳା ସାମ୍ରାଜ୍ୟ ପୋଲିସ ତଦନ୍ତ କରିବା ଆବଶ୍ୟକ। କାହିଁକି ପୋଲିସ ଭଣ୍ଡ ବାବାଙ୍କୁ ଗିରଫ କରିନାହିଁ, ନା ପୋଲିସ ଫେରାର ପାଇଁ ସୁଯୋଗ ଦେଲା କି? ଆମେ ଖବର ପାଇକି ଆସିଛୁ, ଆମେ ଦେଖୁଛୁ କ'ଣ ହେଉଛି, ଆଇନ ଅନୁସାରେ ଯାହା ହେବ ସେଇଆ ହିଁ କରିବୁ। ଆମ ପାଖରେ କିଛି ଇନଫର୍ମେସନ୍ ହଠାତ୍ ପହଞ୍ଚିଛି ଯେ ଏମିତି ଲୋକ ଗେଦରଙ୍ଗ ହୋଇଛନ୍ତି ସାଇ ମନ୍ଦିରରେ, ଖବର ପାଇକି ଆସିଛୁ ଯେ ଯେଉଁଟା ଆଇନ ଅନୁସାରେ ଯାହା ହେବ ସେଇଆ ହିଁ କରିବୁ। କେନ୍ଦ୍ରାପଡ଼ାରୁ ଭଣ୍ଡ ବାବା ଆରମ୍ଭ କରି ସାରା ରାଜ୍ୟରେ ଛତୁ ଫୁଟିବା ପରି ଭଣ୍ଡ ବାବା ଧରା ପଡ଼ିଥିଲେ। ଏବେ ପୁଣି ଭଣ୍ଡ ବାବାଙ୍କ କାରନାମା ସାମ୍ନାକୁ ଆସିଥିଲା। କୁଜଙ୍ଗର ଫେରାର ଭଣ୍ଡ ହଂସ ବାବା ମଧ୍ୟ ଧରା ପଡ଼ିଲେ କଳା ସାମ୍ରାଜ୍ୟର ସାମ୍ନାକୁ ଆସିପାରିବ। ପାରାଦୀପରୁ ବବ୍ରୁ ବାହନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।